ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଦେଖନ୍ତୁ, ଆଜି ମୁଁ ଚିକେନ୍ ତରକାରୀ ବନେଇଛି। ଗରମ କରିନେବେ ତେଲକୁ ଫାଷ୍ଟ। ତ ଗରମରେ ଆଳୁ ଭାଜି ନେବେ। ତାପରେ ଗରମ ତେଲରେ ଚିନି ଟିକେ ପକାଇ ନେବେ। ତାପରେ ଗୋଟା ମସଲା ଯେତିକ ପକାଇ ନେବେ। ତାପରେ ପିଆଜ କାଟିଥିଲି ମୁଁ ତିନିଟା, ତ ମିଡ଼ିୟମ୍ ସାଇଜ୍ର। ତ ତାକୁ ଭାଜିଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇ ନେବେ। ତ ତାକୁ ଟିକେ ଭଲସେ ଭାଜିଦେବେ 2 ସେକେଣ୍ଡ ପାଇଁ। ତ ଟମାଟୋ, ମୁଁ ଛୋଟ ଛୋଟ ଟମାଟୋ ତିନିଟାକୁ କାଟିଦେଲି, ତାକୁ ପକାଇ କଷି ନେବା। ଆଉ ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବରେ କଷି ନେବା। ତାପରେ ଭଲ ଭାବରେ କଷିଲା ପର୍ଯ୍ୟନ୍ତ ତାକୁ ଛାଡ଼ି, ତ ମସଲା ଗୁଣ୍ଡ, ଜିରା, ଧନିଆ ଆଉ ଚିକେନ୍ ମସଲାକୁ ଟିକେ ପାଣି ଦେଇକି ରଖିଦେବେ, ସେ ଟିକେ ଭେଦିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୋର ଏଠି ମସଲା କଷି ହେଇଗଲାଣି। ତ ରଖିଥିବା ଆଗରୁ ମସଲା ପାଣି, ତାକୁ ଭଲ ଭାବରେ ଦେଇଦେବ। ତ ଭଲ ଭାବରେ ଆଉ ଟିକେ କଷି ନେବା। ମେଥି ପତ୍ର ଟିକେ ଗୁଣ୍ଡ କରିକି ପକାଇଦେବା ଜଲ୍ଦି। ତ ଯଦି ଆପଣଙ୍କୁ ମସଲା ଲାଗିଯାଏ, ତ ଆଉ ଟିକେ ପାଣି ଦେଇଦେବେ। ମୁଁ ଲାଗିଯାଇଥିଲା। ତ ଭଲ ଭାବରେ କଷା ହେଇଗଲାଣି। ଏବେ ଚିକେନରେ ମୁଁ ହଳଦୀ ଗୋଳେଇକି ରଖିଥିଲି, ତାକୁ ପକାଇ ନେବା। ତାପରେ ଭଲ ଭାବରେ ଘାଣ୍ଟି ନେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଘୋଡ଼େଇକି ଦେଖନ୍ତୁ, ମୁଁ ଲୁଣ ପକାଇ ନଥିଲି, କାହିଁକିନା ପାଣି ଅଧିକ ବାହାରେ ଲୁଣ ପକାଇଲି। ତ ପଛରେ ପାଣି ବାହାରିଲା ପରେ ମୁଁ ଲୁଣ ପକାଇଛି। ତ ଦେଖନ୍ତୁ, ଭଲ ଭାବରେ କଷି ନେବା। ଦେଖନ୍ତୁ, ତ ଏବେ ଆମର ପାଣି ଚିକେନରୁ ବାହାରି ଆସିଲା। ତ ଏବେ ଆମେ ଆଉ ଘୋଡ଼େଇବାନି, ତାକୁ ଏମିତି ଖୋଲାରେ କଷିବା। ତ ଏମିତି କଷି ନେବା ଭଲ ଭାବରେ, ଯେପର୍ଯ୍ୟନ୍ତ ପାଣି ଟିକେ ଭଲସେ ମରିନି। ତ ଦେଖନ୍ତୁ, ଏଠି ମୋର ପାଣି ମରିଗଲାଣି, ତେଲ ବି ବାହାରି ଆସିଲାଣି। ତ ଭାଜି ରଖିଥିବା ଆଳୁକୁ ଏବେ ପକାଇ ନେବା। ତ ଭଲ ଭାବରେ ଆଉ 5-10 ମିନିଟ୍ ଆମେ କଷି ନେବା ଭଲ ଭାବରେ। ତ ଦେଖନ୍ତୁ, କଷିବା ମୋର ହେଇଗଲା। ଏବେ ପାଣି ମରି ଆସିଲାଣି। ତ ମୁଁ ଗରମ, ଏଇଠି ଗୋଟେ ମେନ୍ କଥା, ଗରମ ପାଣି ହିଁ ପକାଇବେ ଆପଣ। ଗରମ ପାଣି ପକାଇଲେ ଟେଷ୍ଟ ଭଲ ଆସିଥାଏ। ତ ଭଲ ଦେଖନ୍ତୁ, ମୋର ତରକାରୀ କେମିତି ହେଇଛି। ତ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଅଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।